ଦେଖିପାରୁଥିବ ମୋ ଭାଇ ଏଇଟା କଢ଼େଇ ମାଜୁଛି। ଖାଇସାରିକି କହିଲେ ଯେ କଢ଼େଇ ମାଜିବନି ଇଚ୍ଛା ବସିକି ଇଚ୍ଛା ମାଜୁଛି। ମୁଁ ଭିଡ଼ିଓ କଲାଣୁ ମୋବାଇଲକୁ ଅନେଇକି ଅଛି। क्या बोलूं मैं इस पे। ମୁଁ ତାକୁ କହିଲି ଯେ ଖାଇସାରିଛୁ କଢ଼େଇଟା ଟିକେ ମାଜିଦେବୁ। କହିଲା ତୁ ମୁଁ କଢ଼େଇ ମାଜିଦେବି ଯେ ତୁ ମୋତେ କଢ଼େଇ ଆଣିକି ଦେ ମୁଁ ମାଜି ଦେଉଛି। ମାନେ ତାକୁ ଏତେ କଷ୍ଟ ଯେ କଢ଼େଇଟାକୁ ବି ଆଣିପାରିବନି। କହିଲେ କଢ଼େଇ ଆଣିକି ଦେ ମୁଁ ମାଜିବି। ଦେଖୁଥିବ କେମିତି ମାଜୁଛି। ମାନେ ଘରେ ଗୋଟେ ଥାଳି ଖାଇଲେ ବି ମାଜିବନି। ଆପଣମାନେ ଦେଖିପାରୁଥିବେ ମୁଁ ଖାଲି ଥାଳିଟା ମୁଁ ଖାଇଛି ବୋଲି ମାଜୁଛି। ସିଏ କଢ଼େଇରେ ଖାଉଥିଲା। ସିଏ କଢ଼େଇଟା ଆଣି ଦେଇକି ଗଲା। କହିଲା ମୁଁ କଢ଼େଇ ରଖିଦିଆଉଛି ମୁଁ ସମସ୍ତଙ୍କର କହିବି ଯେ ତୁ କଢ଼େଇ ଦଉଛୁ ବୋଲି। ପୁରା ମିଛ କଥା ଗାଈ। ସିଏ ମିଛ କଥା ପ୍ରବଳ କହୁଛି। ତମେ ଆ କଥା ଜାଣିନ। ମାନେ ଖାଇସାରି କହିଲା ଯେ ତୁ ମୋତେ କଢ଼େଇଟା ଦେଇଦେ ମୁଁ ଫାଇନାଲି ମୋ ଭାଇର କଢ଼େଇ ମଜା ସରିଗଲା। ତା ହାତରେ କଳା ଲାଗିଯାଇଛି ବୋଲି ହାତଟାକୁ ପୁରା ସଫା କରୁଛି। ତା ଦେହରେ ନଖରେ କ'ଣ କଳା ପଶି ଯାଇଥିଲା ବୋଲି ତାକୁ ସଫା ଚାଲିଛି। ମାନେ ଏମିତି ସଫାସୁତୁରା ରହୁଛି ଯେ କଳା ଟିକେ ଲାଗିବନି। वो अलग ही लेवल का बंदा था। ଏମିତି ସଫାସୁତୁରା। ଥାଳି ମଜା ହେଇଛ ସରିଗଲା। ଯାଇକି ହେଇଛ ସାଙ୍ଗେ ସାଙ୍ଗେ ଶୋଇକି ମୋବାଇଲ ଦେଖିବ।